ମୁଁ ମନୀଷା, ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କରୋନା ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାର ସେବା ସଂଗଠନ ପକ୍ଷରୁ ଦାବିପତ୍ର। ବର୍ତ୍ତମାନ କରୋନାର ଭୟ ସମଗ୍ର ବିଶ୍ୱକୁ ଗ୍ରାସିଛି। ଦିନକୁ ଦିନ କରୋନା ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠାରୁ ଦୁଃଖର ବିଷୟ, ନିଜ ଆତ୍ମୀୟ ସୁଜନ ମଧ୍ୟ କରୋନା ରୋଗରେ ମରିଗଲେ ସତ୍କାର ତ ଦୂର କଥା, କେହି ତାଙ୍କ ପାଖ ତଳ ମାରୁନାହାନ୍ତି। ପ୍ରଶାସନ ବ୍ୟବସ୍ଥା ମଧ୍ୟ ଠପ୍ ହୋଇପଡ଼ୁଛି। ଏହି ସମୟରେ ଶବ ସତ୍କାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ ଏବଂ ତାଙ୍କ ସାଥୀ। ପ୍ରଶାସନ ଯେଉଁଠି ଅପହଞ୍ଚ, କରୋନା ମୃତକଙ୍କ ପରିବାରରେ କେହି ନଥିବେ, ସେହି ପରିପ୍ରେକ୍ଷୀରେ ଶବଦାହ କରିବା ପାଇଁ ତାଙ୍କ ସେବା ସଂଗଠନ ପ୍ରସ୍ତୁତ ଅଛି ବୋଲି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଶାସନ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ଜରୁରୀ ପରିସ୍ଥିତିରେ ସଂଗଠନ ସହଯୋଗ କରିବ। ଶବ ସତ୍କାର ପାଇଁ ପିପିଇ କିଟ୍ ସମେତ ଭୂତାଣୁ ପ୍ରତିରୋଧକ ଯୋଗାଇ ଦେବା ପାଇଁ କର୍ଲାମୁଣ୍ଡା, ଏମରାମପୁର, କେସିଙ୍ଗା ଏବଂ ନର୍ଲା ବିଡ଼ିଓଙ୍କୁ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ସ୍ୱର୍ଗଦ୍ୱାର ସେବା ସଂଗଠନ ପାଇଁ ତୁଳାପଡ଼ାରୁ ମନୋଜ କୁମାର ଷଡ଼ଙ୍ଗୀ, ରୂପରାଡ଼ର ସୁଜନ କୁମାର ଅଗ୍ରୱାଲ, ଗାଇଦରୁ ମିତ୍ର ସେନ ଭୋଇ ତଥା ଖଲିଆପାଲିରୁ ସରୋଜ ସାହୁ ସମେତ ବହୁ ସାହସୀ ଯୁବ ସ୍ୱେଚ୍ଛାସେବୀ ସଂଗଠନରେ ଯୋଗ ଦେଇଛନ୍ତି। ଆଜି ଆମେ ଆସିଥିଲୁ କର୍ଲାମୁଣ୍ଡା ବ୍ଲକର ବିଡ଼ିଓ ମ୍ୟାଡ଼ାମ୍କୁ ଭେଟିବା ଲାଗି। ବିଡ଼ିଓ ମ୍ୟାଡ଼ାମ୍କୁ ବି ମଧ୍ୟ ଦାବିପତ୍ର ଦେଲୁ। କରୋନା ସଂକ୍ରମିତ ଯେନ୍ ଲୋକମାନେ ଅସୁବିଧା ଭୋଗୁଛନ୍, ସେମାନଙ୍କୁ କେମିତି ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ କରାଯିବ ସେ ବିଷୟରେ ମ୍ୟାଡ଼ାମ୍ ସହିତ ଆଲୋଚନା କଲୁ। ଆଉ ଯେଉଁ ଦାବିପତ୍ରଟା ଆମେ ଦେଲୁ, ଆମର ସ୍ୱର୍ଗଦ୍ୱାର ସେବା ସଂଗଠନରେ ଆମର ଅଛନ୍ତି ମନୋଜ କୁମାର ଷଡ଼ଙ୍ଗୀ, ରୂପରାଡ଼ର ଅଛନ୍ ଆମର ସଜନ ଅଗ୍ରୱାଲ, ଗାଇଦରର ମିତ୍ରସେନ ଭୋଇ, ଆମେ ସମସ୍ତେ ମିଶି ଆଜି ଆମେ ମ୍ୟାଡ଼ାମ୍ଙ୍କୁ ଦାୟୀପତ୍ର ଦେଇଛୁ। ଅତି ଜରୁରୀ କଲେ ଯେନ୍ ଡେଥ୍ ବଡ଼ିକେ ଯଦି କେହି ଜଳାଇବା ପାଇଁ ନ ଧରିବେ, ତାହେଲେ ଆମ ସଂଗଠନ ଆସିକି ସଂକ୍ରମିତ ହୋଇଥିବା ଡେଥ୍ ବଡ଼ିକୁ ଆମେ ପାଠ ସହ ନିଜେ ଶବ ସତ୍କାର କରିବୁ। ଏ ବିଷୟରେ ଆମେ ମ୍ୟାଡ଼ାମ୍ ସହିତ ଆଲୋଚନା କଲୁ। ଆଉ ମୁଁ କହିବି, ଏ ଅସୁବିଧା ସମୟରେ ସମସ୍ତ ଯୁବବର୍ଗଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆଉ ଆମେ ସତର୍କ କେମିତି ରହିବା ସମସ୍ତଙ୍କୁ ଆମ ଯୁବବର୍ଗ ଶିଖାନ୍ତୁ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ସତର୍କ ରହିଲେ ନିଶ୍ଚିତ ଭାବରେ କରୋନାରୁ ଆମେ ଦୂରେଇ ଯିବା। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ସହ କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ।